ଦେଖୁ ତା ଏଠି ଯୋଉ ସାଇଡ୍ ଗୋଟେ ଇଣ୍ଡିକେଟର ଧପଧପ ହେଉଥିବ ନା ନେଟ୍ ଯାଉଥିବ ସ୍ପିଡ୍ ଚାଲିଛି ତ ସ୍ପିଡ୍ ଯଦି ହେବ ତାହେଲେ ସ୍ଲୋ ଧପଧପ ହେଲା ନେଟ୍ ସ୍ଲୋ କଣ କି ଚାରିଟା ଖଣ୍ଡ ପଡ଼ିବ
সেই যান সেই কাটে যান ବର୍ତ୍ତମାନ ଆମେ ଆର୍ଟିଓ ଆମକୁ ଦେଇଛି ପରମିଶନ ଯେ ତମେ ଏଇ ଜିନିଷ କର ଏବଂ ରାସ୍ତାର ନିୟମ ଜାଣିଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ଏକ ଗୋଲାପ ଫୁଲ ଅର୍ପଣ କରୁଛି ଆଶା କରୁଛି ଆପଣ ଯେତେ ଦିନ ଆମେ ଚଲାଉଥିବେ ରାସ୍ତାର ନିୟମ ମାନୁଥିବେ ଆଉ ଯେଉଁଦିନ ଆପଣ ନଲାମିବେ ମୁଁ ଜନ ଅଭିନନ୍ଦନ ବି ପ୍ରାଣ ଆପଣଙ୍କର ଆମେ ଗୋଟେ ଗାଡି ନେଇକି ଆସିବ ଗୋଟେ ଫାର ଭାଇ ଗୋଟେ ଗାଡି ଆପଣ ନେଇକି ଆସୁନ ଭାଇ ତୁ ସାଇଡ଼ ହେଇଯା ହଉ ସେ ଚେୟାର ଗୋଟେ ଆଣିବ ତୁ ଚେୟାର ଗୋଟେ ଆରେ ଭାଇ ଆଜି ବନ୍ଦ କର ଭାଇ ବନ୍ଦ କର କଣ ଭାଇ ଭାଇ ଏଇଟା ମୋ ଜାଣ ସେ ଜିନିଷ ଗାଡି ଆଣିବା ସେ ଆସିବ ଧରିବୁ ବହୁତ ଖୁସି ଲାଗୁଛି ଆମ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆଜି ଏହି ସ୍ଥାନ ଯେଉଁଠାରେ ଗଲାଣି ଅଭିନନ୍ଦେ ଛଅଟି ଜୀବନ ଆମେ ଯିଏ ହେଲମେଟ୍ ଦେଇଛନ୍ତି ତାଙ୍କୁ ଆମେ ଗୋଲାପ ଫୁଲ ସ୍ୱାଗତ କରୁଛୁ ଆଉ ଯିଏ ହେଲମେଟ୍ ଦେଇନାହାନ୍ତି ଯେଉଁ ମାନୁନାହାନ୍ତି ଆମେ ତାଙ୍କୁ ସାବଧାନ କରାଇ ଦେଉଛୁ ବର୍ତ୍ତମାନରେ ମୁଁ ଆଜି ଜନ୍ମ ହୋଇକି ଠିଆ ହୋଇଛି କେବଳ ଆପଣଙ୍କ ମଙ୍ଗଳ ପାଇଁ ଆପଣଙ୍କ ପରିବାର ମଙ୍ଗଳ ପାଇଁ ଯଦି ଆପଣ ନିୟମ ନ ମାନିବେ ଆପଣ ଭୋଗିବେ ଆପଣଙ୍କ ପରିବାର ଭୋଗିବ ଏଥିରେ କିଛି ଅନ୍ୟ କିଛି କହିବାର ନାହିଁ ଆଉ ତାରେ ଭାଇ ଆପଣ ମୁଁ
ଆୟୁଷ୍ମାନ ଭବ ଏ ବର୍ଷରେ ଆପଣଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହଉ। ଯେତେବେଳେ ଧରାପୃଷ୍ଠରେ ଅଧର୍ମ ରାସ କରେ ସେତେବେଳେ ଭଗବାନଙ୍କୁ ଆସିବାକୁ ପଡ଼େ। ଆମେ ଆଜି ଏଇଥିପାଇଁ ଆସିଛୁ ଯେ ଆପଣ ଯେଉଁ ସ୍ଥାନରେ ଛିଡ଼ା ହୋଇଛନ୍ତି ଚଉକି କଡ଼ଚାନ୍ଦଳୀୟ ମୁଖ୍ୟ ରାସ୍ତା ଯେଉଁଟା ଆପଣ କହୁଛନ୍ତି ସପନିଆ, ସେଇଠି ଅକାରଣେ ଗଲାଣି 9 ଜୀବନ। ଏଥିପାଇଁ କେବଳ ଦାୟୀ ହେଉଛନ୍ତି ଆପଣ। ଆପଣ ଯାନ ସମୟରେ ନମାନି ରାସ୍ତାର ନିୟମ, ହେଲମେଟ୍ ପିନ୍ଧିବେନି, ସିଟ୍ ବେଲ୍ଟ ବାନ୍ଧିବେନି, ଆପଣ ମରିବେ ନା ତ କ'ଣ ଆଉ କିଏ ମରିବ। ଏଭଳି ମେଳା କରିବା କ'ଣ, ଆମେ ହେଉଛନ୍ତି ଈଶ୍ୱର ବିଶ୍ୱାସୀ, ପିଣ୍ଡରେ ଯେ ପ୍ରାଣ ଅଛି ସେଟା ହେଉଛି ଈଶ୍ୱରଙ୍କ ଦତ୍ତ। ସେଥିପାଇଁ ଆମେ ଯେହେତୁ ଈଶ୍ୱର ବିଶ୍ୱାସୀ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଇ ଯଜ୍ଞ ମାଧ୍ୟମରେ କି ଆଉ ଏହାପରେ ଆଉ ଆକ୍ସିଡେଣ୍ଟ ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ଯିଏ ଯେଉଁ କାମରେ ଆସିଛି ସେ ସବୁ ନିଜେ ଯାଇକି ଭଲରେ ଯାଇକି ନିଜ ଘରେ ପହଞ୍ଚୁ, ନିଜ ପିଲାଛୁଆମାନଙ୍କ ସହିତ ହସର ଦିନ କାଟୁ। ଆମେ 9 ବେଳୁ ସକାଳେ 9 ଆରମ୍ଭ କରିଛୁ, ଆଉ 3 ପର୍ଯ୍ୟନ୍ତ କରିବାକୁ ଆମେ ଚେଷ୍ଟା କରିବୁ। ବହୁତ ଭଲ, ଏମାନେ ସବୁ ଭାଇ, ଏ ଆମର ସବୁ ଭାଇ। ଆମେ ତାଙ୍କର ସହଯୋଗ ନଥିଲେ ଆମେ ଏଇଠାରେ କାର୍ଯ୍ୟକ୍ରମ କରିପାରିନଥାନ୍ତୁ। ନ ମାନିଲେ ସଡ଼କ ସୁରକ୍ଷା ନିୟମ ଅକାରଣେ ମାନିନି ସେ ଜୀବନ ନାତିକାର କାଳ ଜନ
ଗଗନ କୁମାର ଆଚାର୍ଯ୍ୟ ବରାପୁର କେନ୍ଦ୍ରାପଡ଼ା। ତ ଆପଣ ଏଇ ଯେଉଁ ଆଜି ମେଳା କାର୍ଯ୍ୟକ୍ରମ କରିଛନ୍ତି, ହନୁମାନଙ୍କର ଗୋଟେ ମେଳା ଯଜ୍ଞ ବି ହେଇଛି, ତ କେମିତି କ'ଣ ହେଲା, ଟିକେ କାହିଁକି ହେଇଛି, ଆ ବିଷୟରେ ଟିକେ କହିବେ। ହଁ, ଏ ଜନକଲ୍ୟାଣ ପାଇଁ ଇଏ ପ୍ରଥମ ପ୍ରୟାସ ହେଲା, ଆପଣ ବା ପୂର୍ବରୁ ମଧ୍ୟ ବହୁତ ପ୍ରୟାସ ହେଇଛି ଜନକଲ୍ୟାଣ ପାଇଁ ବା ସଡ଼କର ସୁରକ୍ଷା ପାଇଁ। ଇଏ ଗୋଟେ ଆମ ପାଇଁ ଗୋଟେ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଇଏ ଗୋଟେ ପ୍ରୟାସ। ଏ ମାଧ୍ୟମରେ ଗୋଟେ ଲୋକମାନଙ୍କ ମନରେ ଶାନ୍ତି ଦେବା ପାଇଁ ଯଜ୍ଞର ଆୟୋଜନ ରଖାଯାଇଛି। ତା ସହିତ ଇଏ ଆମର ଯେଉଁ ନାଟିକା ମାଧ୍ୟମରେ ଜମ କାଳ ବିକାଳଙ୍କ ମାର୍ଫତରେ ଯେଉଁ ଆୟୋଜନ ଛୋଟ ନାଟିକାଟି କରାହେଉଛି, ଏ ଜନକଲ୍ୟାଣ ପାଇଁ ଏଇଟା ସଚେତନ ଦିଆଯାଉଛି। ଆପରେ ଏଇ ସଚେତନ ପାଇଁ ଲୋକମାନେ ତାଙ୍କ ଭୁଲ ବୁଝିବେ, ଠିକ ଯେମିତି ରାସ୍ତାରେ କେମିତି ସୁନ୍ଦର ଭାବେ ଗାଡ଼ି ଚଲାଇବା କଥା, ଜୀବନ ରଖିକି ଗାଡ଼ି ଚଲାନ୍ତି, ସେଟା ଚଲାଇଲେ ଇଏ ଗୋଟେ ଜଗନ୍ନାଥ ଚାରିଜଣ ପ୍ରସ୍ତୁତି ଗୋଟେ ସ୍ୱତନ୍ତ୍ର ପ୍ରୟାସ କରାଯାଇଛି। ନିଶ୍ଚିତ ଭାବରେ ଏଠି ହନୁମାନଙ୍କର ଯେଉଁ ଯଜ୍ଞ ଆପଣ କଲେ, ହନୁମାନ ମୂର୍ତ୍ତି ବା ଫଟୋ କିଛି ସ୍ଥାପନ କରିବାର ଅଛି? ନାହିଁ, ଆମର ସନାତନ ଧର୍ମରେ ଆମର ଘଟ ପୂଜା, ମୁଁ କଳସ ରହିକି ଆମ୍ବ ଡାଳ ଦିଆହେଇକି, ବୈର ଦିଆହେଇକି, ବସ୍ତ୍ର ଦିଆହେଇକି ଆଚରଣ କରିକି ହନୁମାନ ପୂଜା କରାଗଲା। ଏହାଦ୍ୱାରା ଆପଣ ଭାବୁଛନ୍ତି କି ଯେଉଁ ଆତ୍ମା ଏଠି ରହିଛି, କିଛି ବିଘ୍ନ ଘଟଉଛି, ସେଟାକୁ ସମ୍ପୂର୍ଣ୍ଣ ଭାବେ ଆପଣ ନିରାକରଣ କରିପାରିବେ? ହଁ, ଆମେ ତ ନିଶ୍ଚିତ ଭାବରେ ଦେଖିବେ ଏଠି ଅଛି କୌଣସି ଆତ୍ମା ଅଛି କି ନାହିଁ ଆମେ ଜାଣିନୁ। ଆମେ ଗୋଟେ ଅନୁମାନ କରି ଯେହେତୁ ଆମେ ଈଶ୍ୱର ବିଶ୍ୱାସୀ, ଆମେ ସନାତନ ଧର୍ମ ଜଗନ୍ନାଥ ଦେଶର ଆମେ ଭକ୍ତ, ତେଣୁ ଆମର ଏଇଟା ବିଶ୍ୱାସ ଯେ କାର୍ଯ୍ୟଟି କଲେ ନିଶ୍ଚିତ ଆତ୍ମା ଶାନ୍ତି ନିଶ୍ଚିତ ପାଇବ। ନିଶ୍ଚିତ ଭାବରେ, କାହିଁକି ନା ଆମେ ଯେହେତୁ ଧର୍ମ ବିଶ୍ୱାସୀ, ଆମେ ସବୁବେଳେ ଧର୍ମରେ ବିଶ୍ୱାସ କରୁ, ତ ଧର୍ମ ପାଇଁ ସବୁ କିଛି ଚାଲିଛି। ତ ଆମେ ଯେଉଁ ଏଠି ହନୁମାନଙ୍କର ପୂଜା କରିଛୁ, କିଛି ମାତ୍ରାରେ ଯଦି ବିଘ୍ନ ଘଟିପାରିଲା ତାହେଲେ ଆମ ପାଇଁ ସେଟା ବି ମଙ୍ଗଳ, ଲୋକମାନଙ୍କ ପାଇଁ ବି ମଙ୍ଗଳ ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଦେବନବାବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଜି ଗୋଟେ ଅଭିନବ ପ୍ରୟାସ ଚାଲିଛି ଆପଣଙ୍କର ଆଳି ରୋଡ଼ରେ, ଆଳି ଆମର ଡିଗ୍ରୀ ରୋଡ଼ ପାଖାପାଖି, ତ ଏଠି ହନୁମାନ ଯଜ୍ଞ ସରିଯାଇଛି, ଆଉ ଏଠି ରୋଡ଼ ସଚେତନ ବା ଜନସଚେତନ ନିମନ୍ତେ ବି କାର୍ଯ୍ୟକ୍ରମ କିଛି ନାଟ୍ୟ ବା ରହିଥିଲା, ନାଟକ ଯେଉଁଟାକି ଜମଦେବତା ପରିବେଷଣ କରିଥିଲା ଆମେ ଦେଖିଲେ, ଆମର ତ ଜାଣିଛେ ସବୁ ଟିକେ କିଛି ନିଆରା, ଏ ନିଆରା କାର୍ଯ୍ୟକ୍ରମେ ଆଜି ଥିଲା ଯମରାଜାଙ୍କର କର୍ତ୍ତୃତ୍ୱ ଏଇ ଆଳି ଛପାଲିଆ ବାସୀଙ୍କ ପାଇଁ। ସିଏ ବାର୍ତ୍ତା ରଖିଥିଲେ, ଯଦି ପୁଣି ଆଉ ଥରେ ଏ ସଚେତନତା ପରେ ଦୃଷ୍ଟାନି କର, ତେବେ ନିଶ୍ଚିତ ମୁଁ ତୁମ ପ୍ରାଣ ନେବି। ଲୋକମାନେ ସଚେତନ ହେଇଛନ୍ତି, କିଛି କୋକୁଆ ଘରେ ଧାଇଁ ପଳେଇଛନ୍ତି, କିଛି ଲୋକ ବାଇକ୍ ଫୋପାରି ପଳେଇଛନ୍ତି, ଆଉ ଆମେ ବି ଆଶା ରଖିଛୁ ହନୁମାନ ମହାରାଣୀଙ୍କର ଏ ବିଘ୍ନ ବିନାଶକ ଯଜ୍ଞ ପରେ ମହାପ୍ରଭୁ ଏ କୁଦୃଷ୍ଟି ଏ ରୋଡ଼ରୁ ହଟେଇବେ ଏବଂ ଏ ରୋଡ଼ରେ ଆଉ ଆଚରଣ ହେବନି। ମହାପ୍ରଭୁଙ୍କର ଏତିକି ପ୍ରାର୍ଥନା, ଏ ଆଳୁ ଅଞ୍ଚଳବାସୀଙ୍କର ଏ ଦୁର୍ଦ୍ଦଶା ଦୂର କରନ୍ତୁ, ଆଉ ଏ ଦୁର୍ଘଟଣା ନ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ମୁଁ ତ ଆସିପାରିଲିନି, ମୋର ଘର କାମ ହଉଥିଲା, ମୁଁ ସେଥିପାଇଁ ଦୁଃଖିତ। ସୁରକ୍ଷା ରଖିବା ପାଇଁ ଏତିକି ମୋର
ବର୍ତ୍ତମାନ ଆମେ ଠାକୁରଙ୍କର ଉଠଉଛେ, ବର୍ତ୍ତମାନ ଦେଖିପାରୁଛେ ଆପଣ ଏଇ ବଟର ନାମ ଭାତୁଆ ବଟ। ଏହି ବଟର ନାମ ଭାତୁଆ ବଟ ବୋଧେ ବାବାଙ୍କ ଦୟାରୁ ଚାଲିଛି ଏଠି ପ୍ରସାଦର ନାଟ। ଲୋକମାନେ ଏଠି କରୁଛନ୍ତି ଏମିତି ଭେଟଘାଟ, ବାହା ବାହାରେ ତାର ଭାତୁଆ ବଟ। ଏ ଭାତୁଆ ବଟଟି ପଲ୍ଲସ୍ତ ଋଷିଙ୍କ ଆଶ୍ରମ ଭାବେ ପରିଚିତ ଏବଂ ଏ ମାଳପାଟଣା ଆଳି ମାଳପାଟଣା ନିକଟରେ ଏହି ସ୍ଥାନଟି ଅନନ୍ତ ବାସୁଦେବ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର ଆରମ୍ଭ ଚାଲିଛି। ଆଉ ଏ ବଟର ସେଠି ମହାତ୍ମା ଆଜି ତାଙ୍କ ଜଣେ ଭାଇଙ୍କଠାରୁ ଆମେ ବୁଝୁଥିଲୁ, କିଛି ମୁନି ଋଷିଗଣ କେବେ ଆସିଥିଲେ ଏଇ ବଟକୁ, ଦୀର୍ଘ 100 ବର୍ଷ ପରେ ସେମାନେ ପୁଣି ଥରେ ସେଇ ବଟକୁ ଆସି ତାଙ୍କୁ ଭୋକ ଲାଗିବା ଥିଲେ, ଯେତେବେଳେ ତାଙ୍କର ମନ କଲା ଏଇ ଜାଗାରେ ଆମେ କିଛି ଖାଦ୍ୟ ଖାଇ ପୋତି ଯାଇଥିଲୁ, ପୁଣି ଖୋଲିଲା ପରେ ପୁଣି ସେ ଗରମ ଥିଲେ, ଆଉ ତାପରେ ସେମାନେ ସେଇ ଖାଦ୍ୟ ଖାଇଥିଲେ, ଯାହାକି ଭାତୁଆ ବଟର ମହାତ୍ମା ବୋଲି ଜଣେ ଭାଇ ବର୍ଣ୍ଣନା କରିଥିଲେ। ଆଉ ଆମେ ଯଦି ଆସିବା ଯୋଗୁଁ କେନ୍ଦୁବାଲା ଚାନ୍ଦରପାଲି ରୋଡ୍ ଆଳିର ମାଳପାଟଣା ପରେ ଏଇ କାମଟି ପଡ଼େ, ରୋଡ୍ ଯାଇ ଡାହାଣ ପଟରେ ପଡ଼ିବ ଆପଣ ସାରୁ ଆସିଲେ କଟକ। ଆଜ୍ଞା ଚାଲନ୍ତୁ, ନମସ୍କାର ଆଜ୍ଞା। ଆଜ୍ଞା ପରିଚୟ ସାର, ମୋ ନାଁ ନଟବର ସାହୁ, ସେବକ ଭାତୁଆ ମଠ। ଏ ଯୋଉ ମଠର ବିଷୟରେ ଆପଣ କିଛି ଜାଣିଛନ୍ତି କି, ମଠ କେମିତି କ'ଣ ଏତେ ଐତିହ୍ୟ ହେଲା ବା ଏଠି ବହୁତ ଲୋକ ପସନ୍ଦ କରୁଛନ୍ତି ମଠକୁ କ'ଣ ପାଇଁ? ଏଇଟା ଆଜ୍ଞା ଇଏ ହେଉଛି ଭାତୁଆ ମଠ, ଆପଣଙ୍କ 16ଟା ମଠ ଅଛି, କଳ୍ପବଟ, ଛତିଆ ବଟ, ଉଦୟ ବଟ, ସଖୀ ବଟ, ଇଏ ହେଉଛି ଭାତୁଆ ବଟ। ଏଇଟା ହେଉଛି ପୌଲସ୍ତ ଋଷିଙ୍କର ଆଶ୍ରମ, ଏଇଟା ମହାପୁରୁଷ ଅଚ୍ୟୁତାନନ୍ଦ ତତ୍ତ୍ୱବୋଧିନୀ ମାଳିକାର ପଞ୍ଚମ ଅଧ୍ୟାୟରେ ଲେଖିଛନ୍ତି, ଭାତୁଆ ବଟ ଯେ ମାଳପାଟଣା, ବଟରେ ଭକତ ହୋଇବ ଚିହ୍ନା, ଶିବଲିଙ୍ଗ ତାର ପାରୁଷ ଥିବ, ଈଶାଣେଶ୍ୱର ନାମ ବହିବ। ଏ ଗାଁଟି ନାଁ ହେଉଛି ମାଳପାଟଣା, ଏ ଅନତି ଦୂରରେ ଅଳ୍ପ ଦୂରରେ ମହାପ୍ରଭୁ ଈଶାଣେଶ୍ୱରଙ୍କ ମନ୍ଦିର ଅଛି। ଇଏ ହେଉଛି ଭାତୁଆ ବଟ ପୌଲସ୍ତ ଋଷିଙ୍କର ଆଶ୍ରମ। ଇଏ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ 600 ବର୍ଷ ତଳେ ସେ ତାଙ୍କୁ ଇଏ କରିଛନ୍ତି, କିନ୍ତୁ ଲୋକ କଥା ଅଛି, ଯେତେବେଳେ ମୁନି ଋଷିମାନେ ଆଷାଢ଼ ପର୍ବ କରନ୍ତି, ଆଷାଢ଼ ମାସ ପରେ ପରେ ଭ୍ରମଣ କରନ୍ତି, ଏଠି ଅବସ୍ଥାନ କରିଥିଲେ, କଲାପରେ ସେମାନେ ଯେତେବେଳେ ଭୋଗ କରିଛି ଭୋକିଲା ଅବସ୍ଥାରେ ଏଠି ପ୍ରସାଦ ରାନ୍ଧି ଖାଇଥିଲେ, ମାଟି କୁଡ଼ିଆରେ ଖାଇଲା ପରେ ପୋତି ଦେଇ ପଳାଇଗଲେ, ବର୍ଷ ବର୍ଷ ଗଲା ପୁଣି ଭ୍ରମଣରେ ଆସିଲେ, ଏ ଯେତେବେଳେ ଭୋଗ କରିଛି କ'ଣ ଖାଇବା, ସେମାନେ ତ ତ୍ରିକାଳବର୍ଷୀ, ସେମାନେ ଏଠୁ ଖୋଳିଲେ, ଖୋଳିଲା ପରେ ସେ ଗରମ ଗରମ ପ୍ରସାଦ ପାଇଥିଲେ, ଭାତ ଖାଇଥିବାରୁ ଏ ଜାଗା ନା ଭାତୁଆ ବଟ ହେଇଛି। ଏଠି ଆମେ ଦେଖିବାକୁ ପାଇଲୁ ଏଠି ଶିବ ମନ୍ଦିର ବି ପ୍ରତିଷ୍ଠା କରାଯାଇଛି, ଏଠି ଶିବ ବି ପୂଜା କରୁଛନ୍ତି। ଆଜ୍ଞା ଏଇଟା ପ୍ରତିବର୍ଷ ଏଠି ଆମର ଠାକୁରଙ୍କର ଚୈତ୍ର ମାସରେ ଚୈତ୍ର ପୂର୍ଣ୍ଣମୀରେ ହରିହାତ ହୁଏ, ଭାଗବତ ପାଳନ ହୁଏ, କାର୍ତ୍ତିକ ପୂର୍ଣ୍ଣମୀରେ ବଡ଼ ଆକାରରେ ଠାକୁରଙ୍କର ପୂଜାନୀତି ହୁଏ, ଆଉ ହିନ୍ଦୁ ପୂର୍ଣ୍ଣମୀ ହରି ବାସୁଦେବ ଅଛନ୍ତି, ଅନନ୍ତ ବାସୁଦେବ ପାଖରେ ଅଛନ୍ତି,
ମନ୍ଦିରଟି ହେଇଛି। ଏବେ ଗତ February 26, 27, 28 ବାବା ଆଖଣ୍ଡଳମଣିଙ୍କର ମନ୍ଦିରଟି ପ୍ରତିଷ୍ଠା ହେଲା। ଏଠି ଦୂରଦୂରାନ୍ତରୁ ବହୁତ ଭକ୍ତ ଆସନ୍ତି, ଅଗାଧ ବିଶ୍ୱାସ ବିଶ୍ୱାସ ଅଛି ପୀଠ ପ୍ରତି, ଆଉ ବହୁତ ଦୂରଦୂରାନ୍ତରୁ ଭକ୍ତ ଆସନ୍ତି, ଠାକୁରଙ୍କ କୃପା ଲାଭ କରନ୍ତି, ଆଉ ଅଖଣ୍ଡ ବିଶ୍ୱାସ, ଏ ଅଞ୍ଚଳର ଅଖଣ୍ଡ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ।